नमस्कार बंधुगण, आज आम साधारण ज्ञान विषय पढ़ा। प्रथम प्रश्न, भारतर राजधानी नाम कौन? उत्तर दिल्ली। चतुर्थ प्रश्न, ताड़ तेलर देश काहाकू कुहाଯାଏ? उत्तर ହେଉଛି नाइजेरिया। प्रश्न देखिबा। प्रथम प्रश्न, दमकल केन्द्रर फोन नंबर केते? 100, 101, 102। ତାହେଲେ ଏହାର ଆନ୍ସର ହେଉଛି 101। ମାଛର କଡ୍ ଲିଭର ତେଲରେ କେଉଁ ଭିଟାମିନ୍ ଥାଏ? 2 ନମ୍ବର ପ୍ରଶ୍ନ, A, B, C, D। ଏହାର ଉତ୍ତର ହେଉଛି D। ତାହେଲେ 3 ନମ୍ବର ପ୍ରଶ୍ନ, ଗହମର କଳଙ୍କି ରୋଗ କେଉଁ ଅଣୁଜୀବ ଦ୍ୱାରା ହୋଇଥାଏ? ଅପସନ୍ ଏ ବୀଜାଣୁ, ଅପସନ୍ ବି ଜୀବାଣୁ, ଅପସନ୍ ସି କବକ। ଏହାର ଉତ୍ତର ହେଉଛି କବକ। 4 ନମ୍ବର ପ୍ରଶ୍ନ ହେଉଛି, ନନ୍ଷ୍ଟିକ୍ ବାସନ କେଉଁ ପ୍ରକାର ପ୍ଲାଷ୍ଟିକରେ ତିଆରି? ଟେଫଲନ୍, ପଲିଷ୍ଟିରିନ୍, ଫର୍ମିକା। ତାହେଲେ ଏହାର ଆନ୍ସର ହେଉଛି ଟେଫଲନ୍। 5 ନମ୍ବର ପ୍ରଶ୍ନ, ତରଳ ଧାତବ ପଦାର୍ଥଟି କିଏ? ତରଳ ଧାତବ ପଦାର୍ଥଟି କିଏ? ଅପସନ୍ ଏ ବ୍ରୋମିନ୍, ଅପସନ୍ ବି ପାରଦ, ଅପସନ୍ ସି ପେଟ୍ରୋଲ। ତାହେଲେ ଏହାର ଆନ୍ସର ହେଉଛି ପାରଦ। ତାହେଲେ 6 ନମ୍ବର ପ୍ରଶ୍ନ, କେଉଁଟି ପେଟ୍ରୋଲିୟମ ଏକ ଉତ୍ପାଦ ନୁହେଁ? ପେଟ୍ରୋଲ, ମହମ, କୋକ୍। ଏହାର ଆନ୍ସର ହେଉଛି କୋକ୍। କୋକ୍ ପେଟ୍ରୋଲିୟମର ଏକ ଉତ୍ପାଦ ନୁହେଁ। ମାନବ କର୍ଣ୍ଣ କେତେ ହର୍ଷରୁ କମ୍ ଆବୃତ୍ତି ବିଶିଷ୍ଟ ଧ୍ୱନିକୁ ଶୁଣିପାରେ ନାହିଁ? ଅପସନ୍ ଏ 30, ଅପସନ୍ ବି 40, ଅପସନ୍ ସି 20। ଏହାର ଆନ୍ସର ହେଉଛି 20। 8 ନମ୍ବର ପ୍ରଶ୍ନ, ପାଣି ପାଇପ୍ରେ କଳଙ୍କି ନ ଲାଗିବା ପାଇଁ କେଉଁ ଧାତୁର ଲେପନ କରାଯାଏ? ଲୁହା, ତମ୍ବା, ଦସ୍ତା। ଏହାର ଆନ୍ସର ହେଉଛି ଦସ୍ତା। ହାଲିଙ୍କ ଧୂମକେତୁ କେତେ ବର୍ଷରେ ଥରେ ଦେଖାଯାଏ? 66, 76, 86। 66, 76, 86। ତାହେଲେ ଏହାର ଆନ୍ସର ହେଉଛି 76 ବର୍ଷରେ ଥରେ ହାଲିଙ୍କ ଧୂମକେତୁ ଦେଖାଯାଏ। ଭାରତରେ ପ୍ରଥମ କୃତ୍ରିମ ଉପଗ୍ରହର ନାମ କ'ଣ? 10 ନମ୍ବର ପ୍ରଶ୍ନ, ଭାରତର ପ୍ରଥମ କୃତ୍ରିମ ଉପଗ୍ରହର ନାମ କ'ଣ? ଆର୍ଯ୍ୟଭଟ୍ଟ, ଇନସାଟ୍, IRS। ଆର୍ଯ୍ୟଭଟ୍ଟ। ଏହାର ଆନ୍ସର ହେଉଛି ଆର୍ଯ୍ୟଭଟ୍ଟ। ଧନ୍ୟବାଦ। ତାହେଲେ ଆମେ ଆଉ କେତୋଟି ପ୍ରଶ୍ନ ଦେଖିବା। 1 ନମ୍ବର ପ୍ରଶ୍ନ, କ୍ରୁଜିଇରୋ କେଉଁ ଦେଶର ମୁଦ୍ରା ଅଟେ? ଫ୍ରାନ୍ସ, ବ୍ରାଜିଲ, ଇଟାଲୀ, ସ୍ପେନ୍, ବ୍ରାଜିଲ। ଏହାର ଆନ୍ସର ହେଉଛି ବ୍ରାଜିଲ। ଆମ ଦେଶର ମୁଖ୍ୟ ସାମରିକ ସେନାପତିଙ୍କ ନାମ କ'ଣ? ଅରୁଣ ଜେଟଲୀ, ନରେନ୍ଦ୍ର ମୋଦି, ରାମନାଥ କୋବିନ୍ଦ, ଭେଙ୍କୟା ନାଇଡୁ। ତାହେଲେ ଏହାର ଆନ୍ସର ହେଉଛି ରାମନାଥ କୋବିନ୍ଦ। ଇରାକର ମୁଦ୍ରାକୁ କ'ଣ କହନ୍ତି? ଦିନାର, ୟେନ୍, ଫ୍ରାଙ୍କ, ଡଲାର। ଏହାର ଆନ୍ସର ହେଉଛି ଦିନାର। ଇରାକର ମୁଦ୍ରାକୁ ଦିନାର କୁହାଯାଏ। ଭୁଟାନ ଦେଶର ଜାତୀୟ ଖେଳର ନାମ ଲେଖ। ଜୁଡୋ, ବେସବଲ, ମୁଷ୍ଟିଯୁଦ୍ଧ, ଆର୍ଚେରୀ। ତାହେଲେ ଭୁଟାନ ଦେଶର ମୁଖ୍ୟ ଖେଳ ହେଲା ଆର୍ଚେରୀ। ସବୁଠାରୁ କମ୍ ମୃତ୍ୟୁହାର କେଉଁ ଦେଶରେ ଦେଖାଯାଏ? ଜାପାନ, ଫ୍ରାନ୍ସ, ଆମେରିକା, ରୁଷିଆ। ତାହେଲେ ଏହାର ଆନ୍ସର ହେଉଛି ଜାପାନ। ଆପଣମାନେ ଯଦି ଏହି ପ୍ରଶ୍ନ ଗୁଡ଼ିକର ଆନ୍ସର ସବୁ ଜାଣିଛନ୍ତି ତାହେଲେ ଆମ କମେଣ୍ଟ ବକ୍ସରେ ଦୟାକରି ଲେଖିଦିଅନ୍ତୁ। ଧନ୍ୟବାଦ। 6 ନମ୍ବର ପ୍ରଶ୍ନ, ମହେନ୍ଦ୍ର ସିଂ ଧୋନି କେଉଁ ଖେଳ ସହ ସମ୍ପୃକ୍ତ? କ୍ରିକେଟ। ଏହା ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଯୋଗୀ ଆଦିତ୍ୟନାଥ। କେତେ ମସିହାରେ ଭାରତରେ ସମ୍ବିଧାନ କାର୍ଯ୍ୟକାରୀ ହେଲା? 1945, 1947, 1950, 1949। ତାହେଲେ ଏହାର ଆନ୍ସର ହେଉଛି 1950। 9 ନମ୍ବର ପ୍ରଶ୍ନ, ଭାରତରେ ପଇସା ପ୍ରଚଳନ କେବେ କରିଥିଲା? 1940, 1950, 1951, 1949। ତାହେଲେ ଏହାର ଆନ୍ସର ହେଉଛି 1951। ତାହେଲେ ଆମେ ଆଉ କେତେ ପ୍ରଶ୍ନ ଦେଖିବା। ବ୍ରାଜିଲ ଦେଶର ମୁଦ୍ରାର ନାମ କ'ଣ? କ ନମ୍ବର ଅପସନ୍ ଫ୍ରାଙ୍କ, ଖ ପେସ୍ତା,
ଗ କ୍ରୁଜିରୋ, ଘ ପାଉଣ୍ଡ। ତାହେଲେ ଏହାର ଆନ୍ସର ହେଉଛି କ୍ରୁଜିରୋ। 13 নম্বର ପ୍ରଶ୍ନ, ଆମେରିକା ଦେଶର ଜାତୀୟ ଖେଳ ନିମ୍ନ ମଧ୍ୟରୁ କେଉଁଟି? ଆର୍ଚେରୀ, ବେସବଲ, ଜୁଡୋ, ମୁଷ୍ଟିଯୁଦ୍ଧ। ତାହେଲେ ଆମେରିକା ଦେଶର ଜାତୀୟ ଖେଳ ନିମ୍ନୁକ୍ତ ମଧ୍ୟରୁ ବେସବଲ। ତାହେଲେ 14 নম্বର ପ୍ରଶ୍ନ, ପେସ୍ତା କେଉଁ ଦେଶର ମୁଦ୍ରା? ଇସ୍ରାଏଲ, ସ୍ପେନ, ବ୍ରାଜିଲ, ସ୍କଟଲ୍ୟାଣ୍ଡ। ତାହେଲେ ପେସ୍ତା କେଉଁ ଦେଶର ମୁଦ୍ରା? ପେସ୍ତା ସ୍ପେନ ଦେଶର ମୁଦ୍ରା। ଜାପାନ ଦେଶର ଜାତୀୟ ଖେଳ ନିମ୍ନୁକ୍ତ ମଧ୍ୟରୁ କେଉଁଟି? ଜୁଡୋ, ଆର୍ଚେରୀ, ଆଇସ୍ ହକି, ମୁଷ୍ଟିଯୁଦ୍ଧ। ତାହେଲେ ଜାପାନ ଦେଶର ମୁଖ୍ୟ ଖେଳ ହେଲା ଜୁଡୋ। ଆମ ସମ୍ବିଧାନରେ କେତୋଟି ଧାରା ଓ କେତୋଟି ଅନୁଚ୍ଛେଦ ରହିଛି? 370ଟି ଧାରା, 60ଟି ଅନୁଚ୍ଛେଦ, 192ଟି ଧାରା, 21ଟି ଅନୁଚ୍ଛେଦ, 395ଟି ଧାରା, 12ଟି ଅନୁଚ୍ଛେଦ, 380ଟି ଧାରା ଓ 91ଟି ଅନୁଚ୍ଛେଦ। ତାହେଲେ ଏହାର ଆନ୍ସର ହେଉଛି 395ଟି ଧାରା, 12ଟି ଅନୁଚ୍ଛେଦ। ନାଗରିକମାନଙ୍କ ମୌଳିକ କର୍ତ୍ତବ୍ୟ କେବେ ସମ୍ବିଧାନର ଅନ୍ତର୍ଭୁକ୍ତ କରାଗଲା? 42ତମ ସଂଶୋଧନ, 40ତମ ସଂଶୋଧନ, 38ତମ ସଂଶୋଧନ, 25ତମ ସଂଶୋଧନ। ତାହେଲେ ଏହାର ଆନ୍ସର ହେଉଛି 42ତମ ସଂଶୋଧନ। ଭାରତ ସମ୍ବିଧାନ ଗଠନ ପାଇଁ କେବେ ପ୍ରଥମ ବୈଠକ ବସିଥିଲା? 1946 ମସିହା, 1947 ମସିହା, 1943 ମସିହା, 1948 ମସିହା। 1946 ମସିହାରେ ପ୍ରଥମ ବୈଠକ ବସିଥିଲା। 19 নম্বର ପ୍ରଶ୍ନ, ଅମର୍ତ୍ୟ ସେନଙ୍କୁ କେଉଁ ମସିହାରେ ଅର୍ଥନୀତି ପାଇଁ ନୋବେଲ ପୁରସ୍କାର ଦିଆଗଲା? 1992, 1998, 1997, 1996। ଏହାର ଆନ୍ସର ହେଉଛି 1998। 1998ରେ ଅମର୍ତ୍ୟ ସେନଙ୍କୁ ମସିହାରେ ଅର୍ଥନୀତି ପାଇଁ ନୋବେଲ ପୁରସ୍କାର ଦିଆଯାଇଥିଲା। 20 নম্বର ପ୍ରଶ୍ନ, କେତୋଟି ମୌଳିକ କର୍ତ୍ତବ୍ୟକୁ ଆମ ସମ୍ବିଧାନ ଅନ୍ତର୍ଭୁକ୍ତ କରାଯାଇଛି? 10ଟି, 11ଟି, 12ଟି, 13ଟି। ତାହେଲେ ଏହାର ଆନ୍ସର ହେଉଛି 10ଟି। ଆମ ଦେଶରେ ଆକାଶ ବାହିନୀର କେତୋଟି ତାଲିମ କେନ୍ଦ୍ର ଅଛି? 9ଟି, 8ଟି, 7ଟି, 10ଟି। ଏହାର ଆନ୍ସର ହେଉଛି 8ଟି। ସମ୍ବିଧାନ ପ୍ରଣୟନ ସଭାରେ କେତେ ଜଣ ମହିଳା ପ୍ରତିନିଧି ଥିଲେ? 3 ଜଣ, 4 ଜଣ, 2 ଜଣ, 5 ଜଣ। ଏହାର ଆନ୍ସର ହେଉଛି 2 ଜଣ। ଆମ ଦେଶର ଜଳବାହିନୀରେ କେତେ ପ୍ରକାର ଯୁଦ୍ଧ ଜାହାଜ ଅଛି? 13 ପ୍ରକାର, 12 ପ୍ରକାର, 14 ପ୍ରକାର, 15 ପ୍ରକାର। ଏହାର ଆନ୍ସର ହେଉଛି 13 ପ୍ରକାର। 14 নম্বର ପ୍ରଶ୍ନ, ବର୍ତ୍ତମାନ ପର୍ଯ୍ୟନ୍ତ ଭାରତରୁ ମୋଟ କେତେ ଜଣ ନୋବେଲ ପୁରସ୍କାର ପାଇଛନ୍ତି? 8 ଜଣ, 10 ଜଣ, 6 ଜଣ, 9 ଜଣ। ଏହାର ଆନ୍ସର ହେଉଛି 8 ଜଣ। ଧନ୍ୟବାଦ। ବିଷୟ ଶେଷରେ 61ଟି ପ୍ରଶ୍ନ ଆପଣମାନଙ୍କୁ ଦିଆଯାଉଛି। ଏହାର ଆନ୍ସର ଆମ କମେଣ୍ଟ ବକ୍ସରେ ଲେଖି ଆପଣମାନେ ଦେବେ। ପ୍ରଥମ ପ୍ରଶ୍ନ ହେଉଛି ପୋଲିସ ଷ୍ଟେସନର ଫୋନ୍ ନମ୍ବର କେତେ? ଏହାର ଆନ୍ସର ଆପଣମାନେ କମେଣ୍ଟ ବକ୍ସରେ ଦେବେ। ଦ୍ୱିତୀୟ ପ୍ରଶ୍ନ, ଜାପାନର ରାଜଧାନୀର ନାମ କ'ଣ? ଏହିଭଳି ଭାବରେ ଆମର 5ଟି ପ୍ରଶ୍ନ ଉତ୍ତର ଆପଣମାନେ ଦେବେ କମେଣ୍ଟ ବକ୍ସରେ। ତୃତୀୟ ପ୍ରଶ୍ନ, ଆମେରିକାର ରାଜଧାନୀ ଡ୍ୟାସ୍। ଚତୁର୍ଥ ପ୍ରଶ୍ନ, ବିରାଟ କୋହଲି ଡ୍ୟାସ୍ ଖେଳ ସହ ସମ୍ପୃକ୍ତ। 5 নম্বର ପ୍ରଶ୍ନ, ସାଇକେଲ ଡ୍ୟାସ୍ ଉଦ୍ଭାବନ କରିଥିଲେ ବା କିଏ ଉଦ୍ଭାବନ କରିଥିଲେ? ଏହି 5ଟି ପ୍ରଶ୍ନର ଉତ୍ତର ଆପଣମାନେ ଆମ କମେଣ୍ଟ ବକ୍ସରେ ଲେଖି ଆମକୁ ଜଣାଇପାରିବେ। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଓ ଏହାକୁ ଅଧିକ ପରିମାଣରେ ସେୟାର କରନ୍ତୁ। ଧନ୍ୟବାଦ। ଥ୍ୟାଙ୍କ ୟୁ।